ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଆସି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ଚାଲିଛି, ସେ ନେଇ ବିଭିନ୍ନ ସ୍ଥାନକୁ ବିଭାଗୀୟ ଅଧିକାରୀଙ୍କ ସହ ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ବାଉଁଶୁଣୀ ଠାରେ ଚାଲିଥିବା ଛଅ ଗୋଟି ପଞ୍ଚାୟତର 26ଟି ଗ୍ରାମର 7131 ପରିବାର ପାଇଁ ପିଇବା ପାଣି ପ୍ରକଳ୍ପକୁ ଓଡ଼ିଶା ସରକାର ପଞ୍ଚାୟତିରାଜ ତଥା ପାନୀୟ ଜଳ ମନ୍ତ୍ରୀ ପରିଦର୍ଶନ କରି ଆସନ୍ତା ଗ୍ରୀଷ୍ମ ଋତୁ ପୂର୍ବରୁ ଯେପରି ହର ଘର ଜଳ ଜନସାଧାରଣ ପିଇବା ପାଣି ପାଇ ପାରିବେ, ସେଥିପ୍ରତି ଅଧିକାରୀ ସହ ଆଲୋଚନା କରି ତାଗିଦ କରିଥିଲେ। ସୂଚନା ଅନୁସାରେ, ପ୍ରତ୍ୟେକ ଘରକୁ ଜଳ ଯୋଗାଣ ପାଇଁ 2021 ମସିହାରୁ 4299 କୋଟି ଟଙ୍କା ବ୍ୟୟ ଗଲେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ତାହା 31/3/2025 ଶେଷ ତାରିଖ ରହିଥିବା ସୂଚନା ମିଳିଛି। ଆଗକୁ ମଧ୍ୟ ଜିଲ୍ଲାରେ ଯଦି ଯେଉଁ ଯେଉଁ ସ୍ଥାନରେ ଲାଗି ରହିଥିବା ବିଭିନ୍ନ ଅସୁବିଧା ହେଲେ ଅଞ୍ଚଳବାସୀ ତଥା ଗଣମାଧ୍ୟମ ପ୍ରତିନିଧି ମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଜଣାଇଲେ ତୁରନ୍ତ ତାର ସମାଧାନ କରାଯିବ ବୋଲି ମଧ୍ୟ କହିଥିଲେ ମନ୍ତ୍ରୀ। ବର୍ତ୍ତମାନ ବିନକାର ଆମର ବାଉଁଶୁଣୀରେ ଅଛି। ଏ ବାଉଁଶୁଣୀ ପ୍ରୋଜେକ୍ଟରୁ ଆମେ ଛଅଟି ଗ୍ରାମ ପଞ୍ଚାୟତକୁ ପାଣି ଯିବ। ଏମାନେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ରେଡ଼ି କରିବା ପାଇଁ କହିଥିଲେ, 2025। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଓଏସ୍ଟି, ଡବ୍ଲ୍ୟୁ ଟି ପି ନଳ ପଡ଼ିବା କଥା ସବୁ କମ୍ପ୍ଲିଟ୍ ହେଇସାରିଛି, ଆଡ଼ଭାନ୍ସ କମ୍ପ୍ଲିଟ୍ କରିଛନ୍ତି। ହର ଘର ଜଲ ବି ପହଞ୍ଚିବା ପାଇଁ ସେ କାମ ବି ପାଖାପାଖି ସରିଯାଇଛି। ବିଭାଗ ସହିତ, ଏଜେନ୍ସିଙ୍କ ସହିତ, ସମସ୍ତଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ମୁଁ ସେ ଦୃଷ୍ଟିରୁ ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଆପଣମାନଙ୍କର ବି ଦୃଷ୍ଟିକୁ ଯଦି କୌଣସି ସମସ୍ୟା ଦେଖା ଦେଉଛି, ଆପଣ ବି ଲୋକଲୋଚନକୁ ଆଣନ୍ତୁ, ମୋ ବିଭାଗକୁ ଜଣାନ୍ତୁ, ମୋତେ ବି ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ସଠିକ୍ ସମୟରେ ଲୋକଙ୍କୁ ଆମେ ପାଣି ଦେଇପାରିବା, ଏ ଭରସା ବିଶ୍ୱାସ ଦେଉଛି।